ବାଲେଶ୍ୱର ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ବାଲେଶ୍ୱର ଭ୍ରାମ୍ୟମାଣ ବିଭାଗ ଏବଂ ନୀଳଗିରି ଅବକାରୀ ବିଭାଗର ମିଳିତ ଚଢ଼ାଉରେ ନୀଳଗିରି ଏନ୍ଏସି ଅଧୀନସ୍ଥ ଘାଟଘର ସାହି ଅଞ୍ଚଳର ଗଜେନ୍ଦ୍ର ପରିଛା ନାମକ ଯୁବକଙ୍କଠାରୁ 30 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ମଦ ରହୁଥିବା ମଟର ଟ୍ୟୁବ୍ ଜବତ କରିଥିଲେ। ତାଙ୍କୁ ଚୋରା ମଦ କାରବାର ଅଭିଯୋଗରେ 66 ନମ୍ବର ମାମଲା ରୁଜୁ କରି ଗିରଫ କରିବା ସହ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।